ଜିଲାପି ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ କିନ୍ତୁ ଏମିତି ନୂଆ ଶୈଳୀରେ ଥରେ ବନେଇକି ଦେଖନ୍ତୁ। ବାହାରୁ ପୁରା କ୍ରିପ୍ସ ରହିବ ଆଉ ଭିତରେ ପୁରା ଜୁସି ସଫ୍ଟ ରହିବ। ବହୁତ ବଢ଼ିଆ ଲାଗେ ଏ ଜିଲାପି ରେସିପିଟି। ଆପଣମାନେ ଆକୁ 5ରୁ 7 ଘଣ୍ଟା ରଖିଲେ ବି ସଫ୍ଟ ବନିବନି, ପୁରାପୁରି କ୍ରିପ୍ସ ରହିବ। ଗୋଟେ ଚାମଚ ଏଥିରେ ଗୋଟେ ସିକ୍ରେଟ୍ ଜିନିଷକୁ ଏଡ୍ କରିକି ଦେଖନ୍ତୁ, ଜିଲାପି ପରଫେକ୍ଟ ବନିକି ରେଡ଼ି ହେବ। ଆଉ ଯଦି ପ୍ରଥମ ଥର ବି ବନଉଛନ୍ତି ନା, ତାହେଲେ ବି ଦେଖିବେ ବହୁତ ବଢ଼ିଆ ବନିକି ରେଡ଼ି ହେବ। ତ ଦେଖନ୍ତୁ କେତେ ସାରା ପୁରା ଜିଲାପି ବନିକି ରେଡ଼ି ହେଇଛି ଆଉ ପୁରାପୁରି ରସୁଆ ଜିଲାପି କେତେ ସୁନ୍ଦର ବି ଦେଖାହେଉଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ଖଣ୍ଡ କରି ବି ଦେଖେଇ ଦେଉଛି କେମିତି କ'ଣ କ୍ରିପ୍ସି ବି ବନିଛି। ଦେଖନ୍ତୁ କେତେ କ୍ରିପ୍ସି ବନିଛି ଆଉ ଜୁସି ବି ବନିଛି। ଦେଖନ୍ତୁ ଚିନି ସିରା ପୁରା ଭରପୁର ମାତ୍ରାରେ ଅଛି ଆଉ ବାହାରୁ କ୍ରିପ୍ସି ଅଛି। ତ ଚାଲନ୍ତୁ ଲେଟ୍ ନ କରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜିଲାପି ବନେଇବା ପାଇଁ ପ୍ରଥମେ ଆମେ ଚିନି ସିରା ପ୍ରସ୍ତୁତ କରିବା। ତ ଏଠି ଗୋଟେ ଆମେ ବାଉଲ୍ ନେବା, ସେଇଥିରେ ଏଡ୍ କରିଦେବା ଗୋଟେ ଗିନା ମୁଁ ଏଠି ଚିନି ନେଇଛି, ହାଫ୍ ଗିନା ସେଥିରେ ପାଣିକୁ ଏଡ୍ କରିଛି। ଆଉ ଫୁଡ୍ କଲର୍, ଅରେଞ୍ଜ ଫୁଡ୍ କଲର୍ ଏଡ୍ କରିଦେବା। ଆଉ ଭଲ ଫ୍ଲେଭର ପାଇଁ ବୋଲି ଅଳେଇଚକୁ କ୍ରସ୍ କରି ଏଡ୍ କରିବା। ଏବେ ଆମେ ଚିନି ସିରାକୁ ପ୍ରଥମେ ଟିକେ ବନିବାକୁ ଦେବା। ଏହି ସମୟରେ ଗ୍ୟାସ୍ ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଦେଖିବେ ଏଇ ଚିନି ସିରାଟା ନା ମାନେ ଗୋଟେ ତାର ବି ବନେଇ ପାରିବା ଆଉ ଗୋଟେ ତାରରୁ ଟିକେ କମ୍, ଯେମିତି ହାତକୁ ପୁରା ଅଠା ଅଠା ଲାଗେ ସେଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ହିଁ ଚିନି ସିରା ପ୍ରସ୍ତୁତ କରିବେ। ତ ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏତେ ସାରା ବବଲ୍ସ ଆସିବ ତ ଜାଣିଦେବେ ଚିନି ସିରା ହିଁ ବନିକି ରେଡ଼ି ବି ହେଇସାରିଲାଣି। ଆଉ ହାତରେ ବି ଚେକ୍ କରିବେ ତ ହାତକୁ ପୁରା ଅଠା ଲାଗିବ ଯେମିତି, ଜାଣିଦେବେ ଯେ ପରଫେକ୍ଟଲି ଚିନି ସିରାଟା ବନିକି ରେଡ଼ି ବି ହେଇସାରିଛି। ତ ଆକୁ କ'ଣ କରିବେ ନା ଆମେ ଏବେ ସାଇଡ଼୍ରେ ରଖିଦେବା। ଆଉ ଚିନି ସିରା ଯେତିକି ଆପଣମାନେ ଜିଲାପି ବନେଇବାକୁ ଚାହିଁବେ ନା, ସେ ଅନୁସାରେ ଏଠି ଚିନି ସିରା ବନେଇକି ରେଡ଼ି କରିବେ। ତ ଦେଖନ୍ତୁ ଆମର ଚିନି ସିରା ବନିକି ରେଡ଼ି ବି ହେଇସାରିଲାଣି, ସାଇଡ଼୍ରେ ଆମେ ରଖିଦେବା। ତାପରେ ଚାଲନ୍ତୁ ଆମର ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତାପରେ ଗୋଟେ ଆମେ ବାଉଲ୍ ନେବା, ସେଥିରେ ଏଡ୍ କରିଦେବା ଗୋଟେ ଗିନା ମଇଦା ଏଡ୍ କରିବା, 2 ଚାମଚ ସେଥିରେ ଏଡ୍ କରିଦେବା ଅଟା। ଆଉ ସିକ୍ରେଟ୍ ଜିନିଷ ହେଲା ଏଥିରେ ଚାଉଳ ଚୁନା ଗୋଟେ ବଡ଼ ଚାମଚ ମୁଁ ଏଡ୍ କରିଛି। ଚାଉଳ ଚୁନାକୁ ଏଡ୍ କରିକି ଦେଖନ୍ତୁ ବହୁତ ବଢ଼ିଆ କ୍ରିପ୍ସି ବନିକି ରେଡ଼ି ହୁଏ। ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ, ଟିକେ କ୍ରିପ୍ସି ବନେଇବା ପାଇଁ ଦେଖନ୍ତୁ ଏଠି ଗୋଟେ ଚାମଚ ଦେଲି ଘିଅ। ଆମେ କ'ଣ କରିବା ନା ଆକୁ ଭଲସେ ଟିକେ ଖାସ୍ତା ବନେଇଦେବା। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପ୍ରଥମ ଥର ବି ବନାଉଛନ୍ତି ନା କୌଣସି ବି ମାନେ ବିଗିଡ଼ିବାର ଚାନ୍ସେସ୍ ନାହିଁ। ବହୁତ ବଢ଼ିଆ ବନିକି ରେଡ଼ି ହେବ ଜିଲାପି। ତାପରେ କ'ଣ କରିବା ନା ଆମେ ଦହି ଏଡ୍ କରିଦେବା। ଯେହେତୁ ଆମେ ବନାଉଛନ୍ତି ମାନେ ସଙ୍ଗେ ସଙ୍ଗେ ଜିଲାପି ବନେଇବା, ତ ସେଥିପାଇଁ ଆମେ ସେଥିରେ ଦହି ଗୋଟେ ଛୋଟ ଗିନା ଏଡ୍ କରିଦେବା। ଯଦି ରାତିରୁ ଏ ବେଟରକୁ ଆପଣମାନେ ଯଦି ଫେଣ୍ଟିକି ରଖିବେ ତ ଦହିର ଆବଶ୍ୟକ ହିଁ ପଡ଼ିବନି। ଯେହେତୁ ମୁଁ ଏବେ ଆପଣମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ବନେଇକିରି ମାନେ ଭିଡ଼ିଓକୁ ସେୟାର କରୁଛି, ସେଇଥିପାଇଁ ମୁଁ ଏଥିରେ ଦହି ଏଡ୍ କରିଦେଲି। ଟିକେ ହାଲକା ଖଟାଳିଆ ସ୍ୱାଦ ଯଦି ରହିବ ଜିଲାପିରେ, ତାହେଲେ ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏକାଥରକେ ପାଣି ଏଡ୍ କରିବାନି, ଅଳ୍ପ ଅଳ୍ପ ପାଣି ଏଡ୍ କରି ଗୋଟେ ଏଠି ଆମେ ବେଟର ଗୋଟେ ବନେଇକି ରେଡ଼ି କରିବା। ତ ଦେଖନ୍ତୁ ଏଠି ମୁଁ 2ରୁ 3 ଥର ଟିକେ ମୁଁ ପାଣି ଏଡ୍ କଲି। ଆଉ ଭଲସେ ଟିକେ ଆମେ ସେ ବେଟରଟାକୁ ଆମେ ହାତ ସାହାଯ୍ୟରେ ଟିକେ ମିକ୍ସ କରିଦେବା, ଯେମିତି ବେଟରଟା ପୁରା ସ୍ମୁଥଲି ବନିବ। ଦେଖନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ ଗୋଟେ ଧାରରେ ଯେମିତି ବାହାର କରୁଥିବେ ନା ସେ ପଡ଼ୁଥିବ। ଆଉ ବହୁତ ବଢ଼ିଆ ଟିକେ ହାଲକା ଟିକେ ଅଠାଳିଆ ଭଳିଆ ରହିବ, ବହୁତ ବଢ଼ିଆ ବନିକି ରେଡ଼ି ହୁଏ ଏଇ ବେଟରଟା। ତ ଅଳ୍ପ ଅଳ୍ପ ପାଣିକୁ ଏଡ୍ କରିକିରି ତାକୁ ଭଲସେ ଟିକେ ମିକ୍ସ କରୁଥିବେ କଣ୍ଟିନ୍ୟୁ। ଦେଖନ୍ତୁ ଏଭଳି ପ୍ରୋସେସ୍ରେ ଗୋଟେ ବେଟର ବନିକି ରେଡ଼ି କରିବେ। ତ ଅଧିକ ପତଲା ନାହିଁ କି ବହଳିଆ ନାହିଁ, ସେଇଭଳି ପ୍ରୋସେସ୍ରେ ମୁଁ ଗୋଟେ ବେଟର ବନେଇକି ରେଡ଼ି କରିଥିଲି। ତାପରେ ଆମେ ଲାଷ୍ଟରେ ଅଳ୍ପ ଟିକେ ଖାଇବା ସୋଡ଼ା ଏଡ୍ କରିଦେବା, ଗୋଟେ ପିଞ୍ଚ ହିଁ ଖାଇବା ସୋଡ଼ା ଏଡ୍ କରିଦେଲି। ଆଉ ଅଳ୍ପ ଟିକେ ପୁଣି ଥରେ ପାଣିକୁ ଏଡ୍ କରି ଭଲସେ ଟିକେ ଖାଇବା ସୋଡ଼ାକୁ ଆମେ ସେଥିରେ ମିକ୍ସ କରିଦେବା। ଦେଖନ୍ତୁ ଏଭଳି ପ୍ରୋସେସ୍ରେ କଣ୍ଟିନ୍ୟୁ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ପୁରା ଗୋଟେ ବେଟର ବନିକି ରେଡ଼ି ହେଇଛି। ଆପଣମାନେ ଚାହିଁଲେ କେବଳ ଅଟାରେ ବି ୟାକୁ ବନେଇ ପାରିବେ, କିନ୍ତୁ ଦେଖିବେ ଜିଲାପିଟା ଦେଖିବେ ମାର୍କେଟ ଷ୍ଟାଇଲ୍ରେ ଆମେ ବନାଉଛନ୍ତି, ତ ମୁଁ ଏଠିରେ ମଇଦାରେ ବନାଉଛି। ତ ବେଟରଟା ଆମର ବନିକି ରେଡ଼ି ବି ହେଇସାରିଲାଣି ଜିଲାପି ରେଡ଼ି ହେବା ପାଇଁ। ତ ତାକୁ ଆମେ ସାଇଡ଼୍ରେ ରଖିଦେବା। ଏଠି ଆମେ ନେବା, ଯେହେତୁ ଆମେ ବିନା ଛାଞ୍ଚରେ ବନାଉଛନ୍ତି, ତ ଏବେ ସେଇଥିପାଇଁ ଆମେ ଗୋଟେ ଲୁଣ ଏଠି ଲୁଣର ଖାଲି ପ୍ୟାକେଟ୍ ଗୋଟେ ନେଇଛି ମୁଁ। ଆଉ ତାକୁ ଦେଖନ୍ତୁ ତାକୁ ଟିକେ କଟିଂ କରିଦେବେ, ନହେଲେ ହାତ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ତାକୁ ଚିରା ଲଗାଇଦେବେ। ତାପରେ ଦେଖନ୍ତୁ ଗୋଟେ ସାଇଡ଼୍ ଯେତିକି ବଡ଼ ସାଇଜ୍ର ଆପଣମାନେ ଏଠି ଜିଲାପି ବନେଇବାକୁ ଚାହିଁବେ, ମାନେ ଦେଖିବେ ସରୁ ଜିଲାପି ବି ବନାନ୍ତି, ଜଣେ ଜଣେ ଟିକେ ବହଳିଆ ରଖିକି ବନାନ୍ତି, ସେ ଅନୁସାରେ ଏଠି ତାକୁ ଗୋଟେ କଇଁଚି ସାହାଯ୍ୟରେ ଟିକେ କଟିଂ କରିଦେବେ। ଦେଖନ୍ତୁ ଏଭଳି ପ୍ରୋସେସ୍ରେ ମୁଁ ଏଠି କଟିଂ କରିଦେଲି। କଟିଂ କରିସାରିବା ପରେ ଦେଖନ୍ତୁ ଆମକୁ ବିଲକୁଲ ବି ଜିଲାପିର ଛାଞ୍ଚ ଦରକାର ନାହିଁ। ଏଇଭଳି ଆପଣମାନେ ଯୁଗାଡ଼ୁରେ ବି ବନେଇ ପାରିବେ ଜିଲାପି। ତ ମୁଁ ଯୁଗାଡ଼ୁରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇଲି। ନହେଲେ ନଡ଼ିଆ ଯେଉଁ ଆମେ ନଡ଼ିଆ କୋରି ସାରିବା ପରେ ନଡ଼ିଆ ଛରେଇ ଯେଉଁ ଥାଏ ସେଇଥିରେ ଯଦି ବି ଦେଖିବେ ଗୋଟେ ହୋଲ୍ ଥାଏ, ସେଇ ହୋଲ୍ରେ ସାହାଯ୍ୟରେ ବି ଆପଣମାନେ ଏ ଜିଲାପି ବନେଇ ପାରିବେ। ତ ଏବେ କ'ଣ କରିବା ନା ସେଇଥିରେ ଆମେ ସବୁତକ ବେଟରକୁ ଏଡ୍ କରିଦେବା। ଅଧା ବେଟରକୁ ମୁଁ ଏଠି ଏଡ୍ କଲି, ଆଉ ଅଧା ବାକି ରଖିଦେଇଥିବା ଆଉ ଗୋଟେ ଷ୍ଟେପ୍ ଆମେ ବନେଇବା। ତ ମୁଁ ଏଠି ଟୋଟାଲ୍ ସେତିକି ବେଟରରେ 2 ଷ୍ଟେପ୍ ବନେଇକି ରେଡ଼ି କରିଥିଲି। ତ ଏବେ ଦେଖନ୍ତୁ ଆକୁ ଆମେ ଏଇଭଳି ପ୍ରୋସେସ୍ରେ ଟିକେ ମାନେ ମୋଡ଼ିକିରି ତାକୁ ଟିକେ ବନେଇବା। ଆଉ ଦେଖନ୍ତୁ ବେଟରକୁ ମୁଁ ବାହାର କରି ଦେଖାଉଛି କେମିତି କ'ଣ ବାହାରୁଛି ସେଇଥିରୁ। ତ ଏମିତିରେ ଆମେ ଜିଲାପି ପ୍ରସ୍ତୁତ କରିବା। ତ ଗୋଟେ ଗ୍ଲାସ୍ ନେଇଥିଲି, ଗ୍ଲାସ୍ରେ ହେଲ୍ପରେ ରଖିଦେଲି ସେଥିରେ, ଯେହେତୁ କି ବାହାରେ ପଡ଼ିବନି ବିଲକୁଲ ବି ଜିଲାପିର ବେଟର ଗୁଡ଼ାକ, ସେଇଥିପାଇଁ।
तापर देखंतु एठी गोटे पेन रे आमे किछि तेल नबा तो देखिबे गोटे फ्लैट करेही नेबे बा एमिति गोटे पेन नेबे सिथरे देखिबे जिलापी बहुत बढ़िया बाहरी के रेडी हुए आ सेथरे मु अल्प टिके पकेली देखली तेल गरम अछि नै तो आमे जिलापी मीडियम फ्लेम रे ही प्रस्तुत करिबा तो देखंतु एभली प्रोसेस रे मु प्रथमे जिलापी को ऐड कली देखिबे प्रथम स्टेप डू माने आपण माने जेते स्टेप पकेबे सेते बढ़िया बढ़िया माने तार शेप ढा आसीबो प्रथम स्टेप टा टिके एपट सेपट हैला किंतु सेकंड टाइम जेतले बनैली परफेक्ट पूरा बनी के रेडी हैला तथापि देखंतु चलिबो तो ये हाथ साहाଯ୍ୟ टिके घुमे घुमे जिलापीर सेप देदेवे आ गोटे साइड टिके फ्राए हो सारा पर आम चलते एवं उल्टे देवा तो देखो केते बढ़िया पूरा देखा भी जाऊँगी तो एबे कौन करेंगे ना उल्टे देवा आ गोटे साइड टिके आम फ्राए होगा दवा तो यही समय गैस आंच पूरा मीडियम फ्लेम रखी बनैबा फ्रेंड्स आप भिडियोटी मोर पसंद आसो सांग मानक शेयर करूँ लाइक करूँ चैनल जब नुआ अच्छा चैनल को मोर सब्सक्राइब कर दिंतु बेल आइकन क्लिक कर दिंतु जहाँफल मोर सब वीडियो नोटिफिकेशन प्रथम आपको पहुँचो एमती इजी इजी वीडियो नहीं आसबि आपने देखिए घरे आको निहाती ट्राए करूँ तो देखो से पेन रे 3टा ही जिलापी रोला मुझे 3टा ही एड करदेली आउ देखो ये कलर आसला पर्यंत ताको आम फ्राए करवा टी हल्का गोल्डन कलर आसला पर्यंत ये पूरा कलर आसी सारा पर क्रिप्सी बनी जाए उषुम थी चीनी सीरा से आम एड करदे ध्यान रखिए चीनी सीरा अधिक गरम नथिबो केवल उषुम थी एड करदे आ देखिए संगे संगे एड करू करू सी पूरा चीनी सीरा को एब्जर्व कर दिए मुझे एड से चीनी सीरा एड कली देखिली से पूरा माने बबल्स आसी पूरा चीनी सीरा से एब्जर्व करदेला तो मुझे गोटे प्लेट को बाहर करदेली तो जेहेतु गोटे स्टेप बाहर आउ गोटे स्टेप भी आम से एड करवा चीनी सीरा जिलापी तो से आम कंटिन्यू रही दबानी आम बाहर कर दौथवा आ देखो केते बढ़िया पूरा जुसी केते सुंदर भी देखा बहुत बढ़िया जिलापी बनिक रेडी हे आपण मैंने जब प्रथम थर भी बनाऊँ ना देखिए परफेक्ट बनिक रेडी हे आपण मैंने घरे ट्राए करूँ आपण मान अनुभूति मो सहित सेयार करूँ तो देखो आ गोटे स्टेप मुझे एड कली देखो आप देखिए जापे जिते जिलापी बनइबे ना सेते बढ़िया पूरा माने तार सेप आसो आ देखा भी सुंदर लगे खाया पूरा टेस्टी भी थिला जदि कुरकुरे जिलापी बनवाक चाहूँगी ना ताहले ये वीडियोटी आपण मानी देखिए पूरा पूरी कुरकुरे भी थिला आ जुसी भी थिला तो गोटे साइड पुणी थे सेम प्रोसेस फ्राए हो सारा पर पुणी थे उल्टे देवा फ्रेंड्स आप फेसबुक पेज देखुं ताहले फेसबुक पेज मोर फॉलो करूँ इंस्टाग्राम देखुले फॉलो करने को जमार भूलतुनि तो देखो फाइनाली आ गोटे स्टेप भी बनिक रेडी होगा आ देखो फास्ट स्टेप रू सेकेंड स्टेप सेपटा बहुत बढ़िया बनिक रेडी होती तो देखिए जिते स्टेप बनइबे से प्रकार अलग अलग बहुत माने बिल्कुल भी बिखड़बनी तेल एड करने द्वारा जिलापी बनवा समय जदि यही सब स्टेप को फॉलो कर बनइबे तो देखो बनी सारा पर पुणी थे उल्टे से चीनी सीरा रखीदेली तो गोटे साइड टी आम ये ओलट पालट करके चीनी सीरा को एब्जर्व होगा दबा तापर आम बाहर करें पुणी थे से प्लेट रखीदेवा सेम प्रोसेस ना आम सबूतक ए बनिक रेडी करदे आपण मैंने देखिए मु गोटे छोट गिना मैदार केते सारा पूरा जिलापी बनिक रेडी कली से केवल 2 चामच एड करते आम अटा गोटे चामच एड करते चाउल पाउडर किंतु केते सारा बनिक रेडी भी हो गलानी तो सेम प्रोसेस आम थाली पूरा जिलापी बनिक रेडी करदे देखो पूरा प्लेट भरिक ये जिलापी बनिक रेडी हो सारी और केते सुंदर भी देखा और देखो माने जिते मुझे जिलापी बनइली ना से बढ़िया तार सेप भी आसला आ पूरा पूरी कुरकुरे भी बनी तो बन बन मो पुओ तो से गोटे गोटे पीस नहीं खिया चलता मुझे कहली जेहेतु आपण सेयार करार अच्छी टे अपेक्षा करे कहबार सी रहा बहुत बढ़िया भी लगुला बहुत बढ़िया कुरकुरे भी बनी तो चलते आपण मानक पाखर भी देखी दूसरी आ खंड कर भी देखी दूसरी तो आपण मैंने आपको घरे जब बनाऊँ निहाती मत कमेंट बॉक्स रे कमेंट करेंगे केमती कौन बनला आपण मानक अनुभूति मो सहित सेयार करेंगे देखिए पूरा मीठा दुकान स्टाइल ही बनिक रेडी हे जमी ठेलार आपण मैंने मार्केट रे देखिए ठेलार जिलापी बनाऊँ ना से प्रोसेस रे ही माने बनिक रेडी पूरा कुरकुरे बनिक रेडी हे और देखिए बहुत बढ़िया लगे खायापी तो देखो आपण पाखु देखी दूसरी केते सारा से चीनी सीरा को एब्जर्व कर बाहर देखो आपण खंड कर देखी दूसरी केते पूरा क्रिप्सी बनी जमीक मैंने पाटे दौ दौना क्रिप्सी आवाज हम तापर मीठा मीठा लगे बहुत बढ़िया लगे जिलापी बहुत बढ़िया टेस्टी भी थिला तो मार्केट भी टेस्टी थिला मीठा दुकान भी तो आपण मैंने यही तरीके थे ट्राए करूँ केमती लगे कौन आप अनुभूति मो सहित सेयार करूँ से पर्यंत रोचे पुणी एक नुआ रेसिपी नहीं आसबि नमस्कार जय जगन्नाथ।